ଶ୍ରୀମଦ୍ଭାଗବତ ଦଶମ ସ୍କନ୍ଧ ଦ୍ୱାରିକା ଲୀଳା ପଞ୍ଚାଶତୋଧ୍ୟାୟ। ଶୁଣ ଶ୍ରୀଶୁକବାଚ ଶୁଣ ପାଣ୍ଡବ ଚୂଡ଼ାମଣି ମଥୁରାପୁରେ ଚକ୍ରପାଣି ସଂହାରି ମାଳଗଜ କଂସ ଯଦୁଙ୍କୁ ଦେଲେ ଗ୍ରାମ ଦେଶ ସକଳ ବେଦ ବିଦ୍ୟା ଜାଣି ଯମର ଗରୁ ପୁତ୍ର ଆଣି ଗୁରୁଙ୍କୁ କରି ସନମାନ ମୋହିଲେ ମଥୁରା ଭୁବନ ଦୟା ସାଗର ନରହରି ମନେ ସୁମରି ଗୋପନାରୀ ଆନନ୍ଦେ ପରଜନୀ ପାହିଲା ରବି କିରଣ ପ୍ରକାଶିଲା ଉଦ୍ଧବେ ରାଇ ନରହରି କହନ୍ତି କରେ କର ଧରି ଉଦେବ ଗୁରୁଙ୍କର ଶିଷ୍ୟ ଜ୍ଞାନ ତହି ଅତି ହିଁ ବିଶେଷ ସୁବୁଦ୍ଧି ଜନଙ୍କର ସାର ଯାଦବ କୁଳେ ମନ୍ତ୍ରୀ ବର ସୁମିତ୍ର ଅଟୁ ଯେବେ ମୋର କହଇ ଶୁଣ ମୋ ଉତ୍ତର ଏକାନ୍ତେ ଭଜୁଥାଉ ତୁହି ତୋହର ମନ ମୁଁ ଜାଣଇ ମୋହର ପ୍ରିୟ ଅଟୁ ଯେବେ ଗୋପପୁରକୁ ଯାଉଥିବେ ଅକ୍ରୂର ଯେତେବେଳେ ମୋତେ ରଥେ ବସାଇ ଗୋପପତେ ଆଣିବା ବେଳେ ଗୋପ ନାରୀ ମୋହର ରଥଛନ୍ତି ଧରି ମୁଁ ତାଙ୍କୁ କହିଲି ବିଶ୍ୱାସୀ ଉତ୍ସବ ଦେଖିବାର ଆସେ ତୁମ୍ଭେ ଥାଅ ତ ସ ମନେ ଆମ୍ଭେ ଆସିବୁ ଚାରିଦିନେ ତେଣୁ ସେ ଆମ୍ଭର ଭରସା କରି ନଥିବେ ପ୍ରତି ଆଶା ମୋତେ ନ ପାଇ ଖେଦ ମନ ମୋର ମେଦ ହୋଇ ମଦନ ନିମିଷେ ଯୁଗ ଶତମଣି ଅଛନ୍ତି ଗୋପର ତରୁଣୀ ଗୋପ କାମିନୀ ମଧ୍ୟ କହ ତୁମର ଆଜ୍ଞାଗିନୀ ଯାଅ ଗୋପୀଙ୍କ ମନ ମୋର ତହିଁ ମୁଁ ତାଙ୍କ ଜୀବନ ଅଟଇ ଦେହ ବ୍ୟବହାର ମୋର ଅର୍ଥ ଛାଡ଼ି ଲଭିଲେ ମୋର ଅର୍ଥେ ଛାଡ଼ି ଲଭିଲେ ମୋର ପଥେ ଦେବତା ତାଙ୍କ ଇଷ୍ଟ ମୁହିଁ ମୋ ବିନା ତାଙ୍କ ଗତି ନାହିଁ ଏ ଲୋକ ଧର୍ମ ଛାଡ଼ି ମୋତେ ଭଜନ୍ତି ଭକତଙ୍କ ହିତେ ତାହାଙ୍କୁ କହି ମୁଁ ହୃଦେ ସେବନ୍ତି ପରମ ଆନନ୍ଦେ ପ୍ରିୟଜନଙ୍କ ପ୍ରିୟ ମୁହିଁ ଦଇବେ ଦୂରେଛନ୍ତି ରହି ଚିତେ ସୁମରି ମୋର ଗତି କ୍ଷଣ କ୍ଷଣ କେ ମୋହ ଯାନ୍ତି ବିହରି ଯୋଗରେ କାତର ମନେ ନିବେଶୀ ମୋ ପୟର ଦେହ ଧରନ୍ତି ଅତି କଷ୍ଟେ ଯମ ପରା କଣ୍ଠ ତଟେ କୃଷ୍ଣ ଆସିବେ ଗୋପପୁର ଏଣୁ ଭରସା ତାହାଙ୍କର କହିବେ ଗୋପୀଙ୍କୁ ପ୍ରବୋଧିବୁ ବାହୁଡ଼ି ଯିବୁ କାର୍ଯ୍ୟ ସିରି ଏମନ୍ତେ କୃଷ୍ଣର ଆଦେଶ ଘେନି ଉଦ୍ଧବ ମନ ତୁ ସେ ଆନନ୍ଦେ ପଶିଲା ବିମାନେ ହରସ ଗଲା ବୃନ୍ଦାବନେ ଦିବସ ଶେଷେ ଗୋପୀ ମିଳି ଗଗନେ ଉଡ଼େ ଗୋରୁ ଧୂଳି ରବି ଗଗନୁ ଅସ୍ତ ଗଲା ଉଦ୍ଧବ ଗୋପରେ ମିଳିଲା ଗୋପେ ବସନ୍ତେ ବସ୍ତାଙ୍କର ଧୂଳି ପୂରିତ ଗଗନର ଗାଈଙ୍କ ଋତୁ ଦେଖି ତ ସେ ଗର୍ଜିନ ଧାଇଁଛନ୍ତି ବୃଷେ ଗାଈ ଯେ ସ୍ତନ ଭାର ଭରେ ବସାଙ୍କୁ ଡାକନ୍ତି ହୁଙ୍କାରେ ବସାଏ ନାହାନ୍ତି ଗହଳ ଯେ ସନ ସିନ୍ଦୁର ଉଲ୍ଲଳ ଗୁରୁ ଦୋହନ ଶବ୍ଦ ଶୁଣି ସିନ୍ଦୁର ଗୋରନାଦ ଜାଣି ରାମ ଗୋବିନ୍ଦଙ୍କ ଚରିତ ତେଣୁ ଶବଦ ପୁରକିତ ଗୋପୀ ଗୋପାଳ ରୂପବନ୍ତ ସୂର୍ଯ୍ୟର ଧାର ଗୋପନାଥ ଅତି ଅଗ୍ନି ଅତିଥି ବିପ୍ରଗଣେ ଗୁରୁ ଦେବତାଙ୍କ ପୂଜନେ ଧୂପ ଦୀପାଦି ପୁଷ୍ପସାର ସୁନ୍ଦର ଗୋପାଳଙ୍କ ପୁର ପୁଷ୍ପିତ ବନ ଚାରି ଦିଗେ ପକ୍ଷୀ ଭ୍ରମର ନାଦ ରଙ୍ଗେ ପଦ୍ମକୁସୁମ ଜଳ ରାଶି ହଂସ ସାରସ ପରଶଂସୀ ଅତି ସୁନ୍ଦର ଗୋପପୁର କିଏ ବା ଦେବା ପଟାନ୍ତର ନନ୍ଦର ମନ୍ଦିରେ ଉତ୍ସବ ଆନନ୍ଦେ ମିଳିଲା ଉଦ୍ଧବ ନନ୍ଦ ଉଠିଲେ ଦେଖି ତକ୍ଷଣେ ଆସନ ଉପେକ୍ଷୀ ଜାଣିଲା କୃଷ୍ଣର ଏ ଦୂତ ଆନନ୍ଦେ ନନ୍ଦ କୃତ କୃଷ୍ଣର ପ୍ରାୟ ତାକୁ ମଣି ପୂଜିଲା ଆଣି ଅର୍ଘ ପ୍ରାଣୀ ଦଧି ସାଗର କ୍ଷୀର ଅନ୍ନ ଭୁଞ୍ଜି ଉଦ୍ଧବ ତୋଷ ମନ କର୍ପୂର ମୁଖ ବାସ ଦେଇ ପଲଙ୍କେ ବସାଇଲେ ନେଇ ମୁଖେ ବସାଇ କୃଷ୍ଣ ଦୂତ ଆନନ୍ଦେ ହୋଇ କୃତ ଉଦ୍ଧବ ପାଦେ ଦେଇ କର ସଖେ କହଇ ଗୋପବର ତୁ ଭାଗ୍ୟବନ୍ତ ଯଦୁ ବୀର ମିତ୍ର ବସୁଦେବ ତାର କୁଶଳ ମୋର ଇଷ୍ଟ ନିଶ୍ଚୟ ମଲା କଷ୍ଟ କଂସ ଦୁଷ୍ଟ ସାଧୁଙ୍କୁ ଯେ ଦିଏ କଷଣ ତାରେ ସଂହାରେ ନାରାୟଣ କଂସକୁ ସଙ୍କଟ ଉଦାରିଲା ବନ୍ଧୁ ବାନ୍ଧବ ଆବରିଲା ଏକଥା ଭାଗ୍ୟଟି ମୋହର ଉଦ୍ଧବ ଶୁଣ ମୋ ଉତ୍ତର ତୁଜେ ଗୋବିନ୍ଦର ବିଶ୍ୱାସ କ୍ଷଣକେ ନ ଛାଡ଼ୁ ତାର ପାଶ କୃଷ୍ଣ ଥାରେ ମୋ ମାୟା ମୁହେ ତାର କୁଶଳ ମୋତେ କୋହ ଯଶୋଦା ଜନନୀ ତାହାର ସୁଦ ଗୋପଙ୍କ କୁମର ଗୋରୁ ଗୋପାଳ ଗୋପପୁର ଯେ କୃଷ୍ଣ ଜୀବନ ଆମ୍ବର ଏ କୁଞ୍ଜ ବନ ଗୋବର୍ଦ୍ଧନ ଯମୁନା ଜଳ ଗମ୍ୟ ସ୍ଥାନ ଉଦ୍ଧବ ସେ ଭୂତା ନା ଚରଣ କୃଷ୍ଣ କି
ରେ ସୁମରଣ ବନ୍ଧୁ ବାନ୍ଧବ ଦେଖିବାରେ ସେ କୃଷ୍ଣ ଆସିବ କିବାରେ। ନିଶ୍ଚୟ ସତ୍ୟ କି ଉଦ୍ଧବ ଦୟା କି କରିବେ ମାଧବ। ତେବେ ଦେଖିବୁ ତୋ ବଦନ ସୁନ୍ଦର ନାସା ଚକ୍ଷୁ କର୍ଣ୍ଣ ସୁନ୍ଦର ସ୍ମିତ ମୁଖ ରଙ୍ଗ ଦେଖିଲେ ଦୁଃଖ ହୁଏ ଭଙ୍ଗ। ଦାନ ନଳ ମୁଖ ତାରି ଇନ୍ଦ୍ରର କୋପେ କିରି ଧରି ପୁରୁଷର ମଣି ଚୂଡ଼ ବକା ସକଟା କେଶୀ ମୁଡ଼। ଅନେକ ଘୋର ଦୃଷ୍ଟି ମାରି କୃଷ୍ଣ ଅଛି ସଙ୍କଟୁ ତାରି ଅଧର କଟାକ୍ଷ ବଙ୍କିମ ସୁନ୍ଦର ହରସ ବଦନ। ମେଘ ଗମ୍ଭୀର ମୃଦ ବାଣୀ ତାହାର ଲୀଳା ମନେ ଶୁଣି ଆମ୍ବର କ୍ରିୟାକର୍ମ ଗଲା ସ୍ମରଣେ ଗୋବିନ୍ଦ ରହିଲା। ନଦୀ ପର୍ବତ ବନ ଭୂଇଁ କୁମୁଦ ବାଦେ ଚିହ୍ନ ନାହିଁ। ଜହିଁ ଯେମନ୍ତ କ୍ରୀଡ଼ା କଲା ଆମ୍ଭ ମନରୁ ସେ ନ ଗଲା। ଚିତ ନ ରହେ ହୃଦ ଗତେ ଜୀବନ ଧରିବୁ କେମତେ ଗର୍ଗ ବଚନ ମନେ ଗୁଣି ନିଶ୍ଚୟ ଅଛଇ ମୁଁ ଜାଣି ଯଦୁ ବଂଶର ହିତ ଅର୍ଥେ କେଉଁ ଦେବତା ଭୂମି ଗତେ। ଉଭୟ ରୂପେ ଅବତାର ଜୀବନ ରହିଲା ଆମ୍ବର 10 ସହସ୍ର ମତ ଗଜ ବଳ ହୋଇଲା ଭୋଜରାଜ। ଚାରୁଣ ମୁଷ୍ଟିକ କେମନ୍ତ ଗଜ କୁବଳୟା ମାହୁନ୍ତ ଏହାଙ୍କୁ ଲୀଳାରେ ସଂହାରି ପଶୁକୁ ଚେସନ କେଶରୀ କଂସର ଯେଉଁ ଯାତ୍ରା ଧନୁ ଉଦ୍ଧବ ତୁତ ଭଲେ ଜାଣୁ। ସ୍ୱଭାବେ ଉଚ୍ଚ ତିନି ତାଳ ବ୍ରଜହୁଁ ଆଣ୍ଟ ତାର ବଳ। ସେ ଧନୁ କଲା ବେନି ଖଣ୍ଡ ହସ୍ତି ଚେସନ ଇକ୍ଷୁ ଦଣ୍ଡ। ବରଷା ଦେଖି ଗୋପପୁର ହସ୍ତେ ତୋଳିଲା ଗିରି ବର ଶପଥ ଦିନ ବରସିଲା ତାହାର ହସ୍ତେ ଗିରି ଥିଲା। ପ୍ରଳମ୍ବା ଧେନୁକା ଦୈବ ଷଣ୍ଢା ଅସୁର ତୃଣାବର୍ତ୍ତ କଦା ବକାଦି ଯେତେ ବଳବନ୍ତ ଦେବ ଦାନବ ଦେଖିବି ତ ତାହାଙ୍କୁ ଲୀଳାରେ ମାଇଲା। ହେଳା ମାତ୍ର କେ ମୋର ବଳା ଶୁକ କହନ୍ତି ରାଏ ଶୁଣ ନନ୍ଦ ସୁମରି କୃଷ୍ଣ ଗୁଣ। ସୁତ ଲାଳ ସେ ଦୃଢ଼ ଚିତେ କାନ୍ଦଇ ପ୍ରାଣ କଣ୍ଠାଗ୍ରତ ଚିତ କାନ୍ଦଇ ପ୍ରାଣ କଣ୍ଠାଗ୍ରତ। କଣ୍ଠ କୁଣ୍ଠିତ ଶୋକ ନାଦେ ପଡ଼ଇ କୃଷ୍ଣ ଦୂତ ପାଦେ ପ୍ରେମ ଆନନ୍ଦେ ହୃଦୟ ଘେନି ବିକଳେ ନନ୍ଦ ହୁଏ ତିନି ତୁନି। ନନ୍ଦ ବନଇ କୃଷ୍ଣ କଥା ଶୁଣି ଯଶୋଦା ମନେ ବ୍ୟଥା ପୁତ୍ରର ଗୁଣ କର୍ମ ମାନ ଗୁଣି ହୋଇ ଅତ ଜ୍ଞାନ। କ୍ଷୀର ସଞ୍ଚରେ ସ୍ତନ ତାର କାନ୍ଦଇ ଶୋକେ ଗୁରୁତର ଏମତେ ଶୋକ ମନା ଦେଖି ଉଦ୍ଧବ ମନେ ମହା ଦୁଃଖୀ। ନନ୍ଦ ଯଶୋଦାଙ୍କର ଭାଗ୍ୟ ସତ ଜନ୍ମରେ ପାଇ ଯୋଗ୍ୟ ଦେଖି ଉଦ୍ଧବ ମନେ ଗୁଣି ଆନନ୍ଦେ କହେ ମୃଦୁ ବାଣୀ। କହଇ ଶୁଣ ନନ୍ଦ ରାୟ ଜ୍ଞାନ ଯେ ହାରସ ହୁଏ। ଏ ମହା ତେଜ ଯେତେ ଜନ ତାହାଙ୍କ ମତେ ତୁମ୍ଭେ ଧନ୍ୟ। ଏଡ଼େ ଭକତ ଯୋଗ ସାର ଗୋବିନ୍ଦ ବିଷୟ ତୁମ୍ଭର କେବଳ ରାମ ଶ୍ରୀଧର ପୁରାଣ ପୁରୁଷଙ୍କ ସାର। ଜୀବର ଜ୍ଞାନର ଈଶ୍ୱର ବିଷ୍ଣୁ ମାୟାରେ ଅଗ୍ରଚର। ପ୍ରାଣୀ ବିଯୋଗ କାଳେ ଜନ ତାହାଙ୍କ ବାଦେ ଦେଲେ ମନ ଅର୍ଜିଲା ଶୁଭାଶୁଭ କର୍ମ ତତ୍କ୍ଷଣେ କରନ୍ତି ଦହନ। କୋଟିଏ ସୂର୍ଯ୍ୟ ରୂପ ହୋଇ ପରମ ବ୍ରହ୍ମ ସେ ଦଶଇ ଭାରା ନିବାରଣ ଅନନ୍ତ ମନୁଷ୍ୟ ହୋଇଛନ୍ତି ଜାତ। ଅଖିଳ ଆତ୍ମା ରୂପେ ହରି ସୃଷ୍ଟି ପାଳନ ଅଧିକାରୀ ତୁମ୍ଭର ଭାବ କୃଷ୍ଣ ତହିଁ ଏମନ୍ତ ଦେଖିଲା ତ ନାହିଁ। ମନୁଷ୍ୟ କର୍ମ ସାଧ୍ୟ ଯେତେ ତୁମ୍ଭେ ନ କଲ ବା କେତେ। ତୁମ୍ଭର ପ୍ରିୟ ଯେ ସେ ମାଧବ ଅଟଇ ଗୋପ ନିକଟେ ଗୋପକୁ ଆସିବ କଂସ ସଂହାରି ସଭା ମଧ୍ୟେ ସେକି ନ କଲେ ସୁଖ ସାଧେ। ସେ କଂସ ଜଗତର ଖଳ ଭୟ କରନ୍ତି ଯଦୁ ବଳ ତାହାଙ୍କୁ ମାରି ନର ହରି ଯାହା କହିଲେ ହସ୍ତ ଧରି ସେ କଥା କହି ତୁମ୍ଭରେ ଶୁଣ ହେ ବଚନ ସତରେ ଖେଦ ନ କର ତୁମ୍ଭ ହୃଦେ କୃଷ୍ଣ ପାଇବ ପ୍ରମାଦେ। ସେ ହରି ସର୍ବଭୂତ ଦେହେ ନିବାସେ ଆଦିତ୍ୟର ପ୍ରାୟ ତାହାଙ୍କ ପ୍ରିୟ ରିପୁ ନାହିଁ ଉତ୍ତମ ମଧ୍ୟମ ନୁହଁ। ସମ ତାର ନାହିଁ ଭାବକୁ ଥାଇ ଭାବ ତାହାର ସମ ତାର ନାହିଁ ତାର ଭାବକୁ ଥାଇ ନିକଟର। ନାହିଁ ତାହାର ତାତ ମାତ ବନ୍ଧୁ ତନୟ ଦ୍ୱାରା ମିତ୍ର। ପର ଯାର ନାହିଁ ତାହାର ଜନ୍ମବଦ୍ଧ କାହିଁ। ତ୍ରିବୋଧି କର୍ମ ନାହିଁ ତାର ଯେତେ ଲୋକର ବ୍ୟବହାର। ଦେବ ମନୁଷ୍ୟ ପଶୁ ଯୋନି ତାହାର ଯୋଗ ମାୟା ଘେନି। ଜନ୍ତୁ ଏ ଆତଜାତ ହୁଅନ୍ତି କଲ୍ଲୋଳ ଯେନେ ଜଳେ ଖାନ୍ତି। କେବଳ କ୍ରୀଡ଼ାରତ ମୋତେ ସାଧୁଙ୍କୁ ରଖିବା ନିମନ୍ତ ସଂସାରେ
ବହି ଶରୀର ଧର୍ମ ପାଳନେ ଦଶ ଶ୍ରୀଧର ନିର୍ଗୁଣ ହୋଇ ଗୁଣ ସେ ଜଗତ ପାଳିବାର ଆଶେ ସ୍ୱଭାବେ ଚେଷ୍ଟା ଯାର ନାହିଁ ତ୍ରିଗୁଣେ ପ୍ରତିମା ନାଚଇ ସର୍ଜନ ପାଳଇ ଜଗତେ ଅନନ୍ତ କରିଥାଇ ମତ ବ୍ରହ୍ମଇ ପ୍ରାଣୀଙ୍କର ମନେ ସଂସାରେ ଭ୍ରମ ଥାଇ ଶୁନେ ସେ ଜେନେ ସତ୍ୟ ପ୍ରାୟ ମଣି ଆପଣା ଭ୍ରମକୁ ନ ଜାଣି ଚିତ୍ତରେ ଭ୍ରମ ମାୟା ନେଇ କହି କରୁଥାଏ ମଇ ଏଟି ସ୍ୱାତିକ ଅହଙ୍କାର ମାୟା ବିଆଣ ଏ ହରିର ତୁମ୍ଭେ ଯେ କହ ଚକ୍ରଧର ନିଶ୍ଚୟ ଆମ୍ବର କୁମର ସକଳ ଜନକର ସୁତ ତାତ ଜନନୀ ଯେ ଅନନ୍ତ ସକଳ ଜୀବ ଆତ୍ମହରି ଏ ମାୟା ବଳେ ଅଛି ଧରି ଏଣୁ ସେ ଈଶ୍ୱର ବୋଲାଇ ଜନ୍ମ ମରଣ ତାର ନାହିଁ ଯେତେ ହେ ନନ୍ଦ ଦେଖେ ତୁ ଯେତେ ହେ ନନ୍ଦ ଦେଖ ତୁ ହି ଭୂତ ଭବିଷ୍ୟ ଯେତେ ଠାଇଁ ସ୍ଥାବର ଜଙ୍ଗମ ଜଗତ ସେ ଯେ ଯେତେ ଅଳପ ବହୁତ ହରି ମୁଁ ନାହିଁ ଟିଏ ଅନ୍ୟ ସକଳ ପ୍ରଭୁ ଭଗବାନ ଉଦ୍ଧବ କହି ନନ୍ଦ ଆଗେ ରଜନୀ ପୁହାଇଲା ବେଗେ ଗୋପୀ ଯେ ନିଦ୍ରାଗତ ଥିଲେ ଶୟନ ତେଜିଣୀ ଉଠି ଜାଳିଲେ ଦୀପପନ୍ତି ମମ ଦଧି ମନ୍ଥନେ ଦୃଢ଼ମତି ବିଷ୍ଣୁ ମାର୍ଜନା ଛଡ଼ା ନେଇ ସୁବାସ୍ୟ ଜଳେ ମୁଖ ଧୋଇ ମଣ୍ଡି ହୋଇଲେ ଅଳଙ୍କାର ନାନାଦି ବନେ ରତ୍ନସାର ଦୀପକ ତେଜ ପ୍ରକାଶନ୍ତି ଗଗନେ ଜେନେ ତାରାବ୍ରନ୍ତି ଖୁଆ ଦୌଡ଼ି ଧରି କରେ ଦଧି ମନ୍ଥିଲେ ଧୀରେ ଧୀରେ କରେ କଙ୍କଣ ନାଦେ ଶୋହେ ହୃଦୟ ହାରଜନ ମୁହେ ତୁଙ୍ଗ ନିତମ୍ବ ହେମ୍ବ ମାଳ କୁଣ୍ଡଳ କାହା କପଳ ଚଳନ୍ତି ମନ୍ଥନର ବେଳା ରଙ୍ଗ କମଳ ପ୍ରାୟ ଡୋଳା ପଦ୍ମଲୋଚନ ନାମ ଧରି ଉଚ୍ଚେ ଡାକନ୍ତି ବ୍ରଜ ନାରୀ ଦଧି ମନ୍ଥନର ଶବଦ କ୍ଷୀର ଦୋହନ ଉଚ୍ଚନାଦ ସକଳ ମଙ୍ଗଳ ଯେ ହରି ଶବଦେ ସର୍ବଦିଗ ପୁରୀ ଦଧି ମନ୍ଥନ ଗୀତ ନାଦ ଶୁଣନ୍ତେ ଦେବତା ପ୍ରମୋଦ ଦେବେ କହନ୍ତି ନିସ୍ତରିଲୁ ନାମ ଭକ୍ତ ମୁଖୁ ଶୁଣିଲୁ ହେମନ୍ତ ରଜନୀ ପାହିଲା ରବି କିରଣ ପ୍ରକାଶିଲା ମନ୍ଥନ ସାରି ଗୋପୀ ଶୋକେ କୁମ୍ଭ ଘେନିଣ ନିଜ କାକେ ଯମୁନା ଚାନ୍ତେ ଧୀରେ ଧୀରେ ରଥ ଘେନି ଦେଖିଲେ ରାଜଦ୍ୱାରେ ସୁବର୍ଣ୍ଣ ରଥ ମଣିମୟ ଯୋଚିନ ଅଛି ତାର ହେୟ ଧ୍ୱଜେ ଶୋଭିତ ମଣିଷାର ଦେଖିଣ କରନ୍ତି ବିଚାର ଏକି କାହାର ଦେଖ ରଥ ଆବରି ଅଛି ରାଜପଥ ଇନ୍ଦ୍ର ବିମାନ ପ୍ରାୟ ଦିଶେ ଗୋପ ମିଳିଲେ ଯାଇ ପାଶେ କହନ୍ତି ଅକ୍ରୂର ଇଲା ଯେ କୃଷ୍ଣ ମଧୁପୁର ନେଲା ଥୋକେ କହନ୍ତି ମଲା କଂସ ଅକ୍ରୂର ତାହାର ବିଶ୍ୱାସ ଆମ୍ଭେ ଶୁଣିତ ମାଂସ ନେବ କଂସକୁ କ୍ରିୟାପିଣ୍ଡ ଦେବ ହେମନ୍ତ କହୁଁ ଗୋପ ନାରୀ ଉଦ୍ଧବ ନିତ୍ୟ କର୍ମ ସାରି ଆସି ମିଳିଲା ନିଜ ରଥେ ଗୋପୀ ଦେଖିଲେ ରାଜପଥେ କହଇ ବିପ୍ର ଜଗନ୍ନାଥ ଗୋପୀ ବେଢ଼ିଲେ ଯାଇ ରଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମାଂସ ସଂହିତାଏ ବୈୟାସିକା ଦଶମ ସ୍କନ୍ଧେ ଗୋପ ସମ୍ଭାଷଣେ ଗୋପିକା ଶ୍ରବଣେ ନନ୍ଦ ଯଶୋଦା ବୋଧନେ ନାମ 50 ଅଧ୍ୟାୟ।